ସିନା କମ୍ ହେଲେ କାମ ତାଙ୍କର କମାଲ। ଛୋଟ ବୟସରୁ ବଡ଼ କାମ କରି ପ୍ରଶଂସା ସାଉଁଟିଛନ୍ତି କଳିଙ୍ଗନଗର ଡିଭି ପବ୍ଲିକ ସ୍କୁଲର ଏକାଦଶ ଶ୍ରେଣୀର ଛାତ୍ର ଆୟୁଷ୍ମାନ ସାହୁ। ଆୟୁଷ୍ମାନଙ୍କ ନୂଆ ଉଦ୍ଭାବନ ଯେତିକି ଶସ୍ତା ସେତିକି ପ୍ରଭାବୀ। 1500 ଟଙ୍କା ଖର୍ଚ୍ଚ କରି ସେ ତିଆରି କରିଛନ୍ତି ବୁଲା ଗାଈଗୋରୁ ଓ ଗୃହପାଳିତ ଜନ୍ତୁଙ୍କ ପାଇଁ ଏକ ଅଭିନବ ବେଲ୍ଟ। ପଶୁଙ୍କ ବେକରେ ଏ ବେଲ୍ଟ ବାନ୍ଧି ଦିଆଗଲେ ତାହା ସେମାନଙ୍କ ପାଇଁ ସୁରକ୍ଷା କବଚ ପରି କାମ ଦେଉଛି। ଅନ୍ଧାର ରାତିରେ ସେମାନଙ୍କ ବେକରେ ଥିବା ବେଲ୍ଟରେ ଜଳି ଉଠୁଛି ଏକ ଏଲ୍ଇଡି ଲାଇଟ୍। ଏ ଲାଇଟ୍ ଦେଖି ଗାଡ଼ି ଚାଳକ ସତର୍କ ହେଲେ ଟାଳି ହେବ ସଡ଼କ ଦୁର୍ଘଟଣା ଓ ହ୍ରାସ ପାଇବ ଗାଈଗୋରୁ ଓ କୁକୁରଙ୍କ ମୃତ୍ୟୁ ସଂଖ୍ୟା। ତଥାପି ଯଦି ଦୁର୍ଘଟଣା ଘଟେ ତେବେ ବେଲ୍ଟ ଲାଗିଥିବା ଡିଭାଇସ୍ ଦୁର୍ଘଟଣାସ୍ଥଳୀର ସ୍ଥାନ ଓ ସୂଚନା ପୋଲିସ ଅଗ୍ନିଶମ ଓ ବିଭାଗୀୟ ହସ୍ପିଟାଲକୁ ତତ୍କାଳ ପଠାଇଦେବ। କେବଳ ଏତିକି ନୁହେଁ, ଯଦି ଏହି ବେଲ୍ଟ ଜୀବଜନ୍ତୁଙ୍କ ବେକରେ ଥିବ ତେବେ ଏଥିରୁ ତାର ପାଳକ ସବିଶେଷ ସ୍ୱାସ୍ଥ୍ୟ ସୂଚନା ପାଇବାରେ ସକ୍ଷମ ହୋଇପାରିବ ବୋଲି କହନ୍ତି ଆୟୁଷ୍ମାନ। ଏଭଳି କାମରେ ପୁଅକୁ ସବୁ ପ୍ରକାର ସହଯୋଗ ଦିଆଯାଉଥିବା କଥା କହିଛନ୍ତି ତାଙ୍କ ବାପା ଡକ୍ଟର ରଞ୍ଜନ କୁମାର ସାହୁ। ଏଇଟା ଏମିତି ବନେଇଛି, ଏମିତି ତିନିଟା କେସ୍ରେ କାମ କରିପାରିବ। ତ ଫାର୍ଷ୍ଟ କେସ୍ରେ ଏଇଟା ରିଫ୍ଲେକ୍ଟିଭ୍ ଷ୍ଟ୍ରିପ୍ ଆଉ ଏଲ୍ଇଡି ଲାଇଟ୍କେ ଲାଗିଛି। ହେଲ୍ଥ ଇସ୍ୟୁ କିଛି ହେଲେ ଆମେ ସେଇଟା ବି ଦେଖିପାରିବା। ଆଉ ତା'ର ଲାଇଭ୍ ଲୋକେସନ୍ ବି ଯାଉଥିବ, ତ ଗୁଗଲ୍ ମ୍ୟାପ୍ସରେ ଆମେ ଦେଖିପାରିବା କି ଏଇ ଜାଗାରେ ବହୁତ କ୍ରାଉଡ଼୍ ଅଛି, ଆମେ ଆଉ କେଉଁ ରୁଟ୍କୁ ଫଲୋ କରିପାରିବା। ଆକ୍ସିଲେରୋମିଟର ଲାଗିଛି, ଜାଇରୋସ୍କୋପ୍ ଲାଗିଛି, GPS ଲାଗିଛି, GSM ଲାଗିଛି। ତ ସେମିତିରେ କ'ଣ ହେବ, ଆକ୍ସିଡେଣ୍ଟ ହୋଇସାରିଲା ପରେ ସେ ସବୁ ଅଥରିଟିକୁ ଇନଫର୍ମ କରିବ। ଖର୍ଚ୍ଚ ତ ଏବେ 1500 ଟଙ୍କା ଅଲମୋଷ୍ଟ ହୋଇଛି। ଏମିତି ଆମେ ଫ୍ୟୁଚର୍ ପ୍ରୋଟୋଟାଇପ୍ ବନେଇବା, ତ PCB ୟୁଜ୍ କରିପାରିବା ଆଉ ବହୁତ କମ୍ପାକ୍ଟ ଡିଜାଇନ୍ କରିକି ଆମେ ଚାହୁଁଛୁ କି ମ୍ୟାକ୍ସିମମ୍ 1000 ରୁପିଜ୍ର ବନିବ। ଆପାର୍ଟ ଫ୍ରମ୍ ଦ ଷ୍ଟଡି ସେ କରିବାକୁ ଚାହୁଁଛି, ଆମେ ତାକୁ ଆମେ ସପୋର୍ଟ କଲୁ, ଯାହା ପାଠପଢ଼ା ସାଙ୍ଗେ ସାଙ୍ଗରେ ଯାହା କରିବା କଥା କରନ୍ତୁ। କାରଣ ଯେହେତୁ ଗୋଟେ ଇନୋଭେଟିଭ୍ ଆଇଡ଼ିଆଟା ଅଛି ଆଉ ଇନୋଭେଟିଭ୍ କରିବା ପାଇଁ କିଛି ଚାହୁଁଛି, ଆମେ ଦେଖିଲୁ ଯେତେ ପାରୁ ପର୍ଯ୍ୟନ୍ତ ଏଜ୍ ଏ ଫାଦର୍ ମଦର୍ ଆମେ ତାକୁ ସପୋର୍ଟ କରିବାକୁ ଚେଷ୍ଟା କରୁଛୁ। କିଛି ଗୋଟେ ଅଲଗା ଆପଣ ଯଦି ଦେଖିବେ ନିଜ କିଡ଼୍ସମାନଙ୍କ ପାଖରେ ଯେ ଆର କିଛି ଗୋଟେ ଅଲଗା ଆକ୍ଟିଭିଟିଜ୍ ଅଛି, ତ ପ୍ରାଉଡ଼୍ ତ ଫିଲ୍ ହୁଏ। ତ ସେଇଟାରୁ ଆମେ ସବୁବେଳେ ତାକୁ ମାନେ ଥରେ ଆମେ ତାକୁ ଗାଇଡ଼୍ ବି କରୁ, ଥରେ ମନା ବି କରୁ, କାହିଁକିନା ଯେଉଁଠି ସେ ଯାଆନ୍ତି କ'ଣ ଯେମିତି ଲେଟ୍ ସେ ଗୋଟେ ଇଲେକ୍ଟ୍ରିକ୍ ବୋର୍ଡ ଅଛି, ସେ ଖୋଲିଦେଇକି ଦେଖିଦେବେ ଏଇଟା କାହିଁକି ଏଇଟା ଚାଲିଛି, ଏଇଟା କାହିଁକି ବନ୍ଦ ହେଲାନି, କାହିଁକି ହେଲାନି, ଏସବୁ ଜିନିଷ ଦେଖିଲା ବେଳକୁ ଖୁସି ବି ଲାଗେ। ଆୟୁଷ୍ମାନଙ୍କ ଆଉ ଏକ ଉଦ୍ଭାବନ ହେଉଛି ପାୱାର ପ୍ୟାଡେଲ ପ୍ରୋ। ପାରମ୍ପରିକ ସାଇକେଲର ଉପକରଣ ଏକାଠି କରି ସେ ସାଇକେଲକୁ ଦେଇଛନ୍ତି ଭିନ୍ନ ଏକ ରୂପ। ଏହା ପାୱାର ଏବଂ ପ୍ୟାଡେଲ ଉଭୟ ଶକ୍ତିରେ କରୁଛି। ବ୍ୟାଟେରୀ ସହିତ ମୋଟର ସଂଯୁକ୍ତ ହୋଇଥିବାରୁ ଘଣ୍ଟା ପ୍ରତି 30-40 କିଲୋମିଟର ବେଗ ଧରୁଛି। ଇ ସାଇକେଲ ଠାରୁ ଏହା ଯଥେଷ୍ଟ ଶସ୍ତା ଓ ପ୍ରଭାବୀ। ଗୋଟିଏ ଇ ସାଇକେଲର ବଜାର ଦାମ 25,000 ଟଙ୍କାରୁ କମ୍ ନଥିବା ବେଳେ ଆୟୁଷ୍ମାନ ଏ ପାୱାର ସାଇକେଲକୁ 7,500 ଟଙ୍କା ଖର୍ଚ୍ଚ କରି ତିଆରି କରିଛନ୍ତି। ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ତିଆରି ହୋଇଥିବା ଏ ସାଇକେଲ ଆଜି ପର୍ଯ୍ୟନ୍ତ ଖରାପ ହୋଇନଥିବା ଆୟୁଷ୍ମାନ କହିଥିବା ବେଳେ ପୁଅର ଏଭଳି ନବସୃଜନରେ ଗୌରବ ଅନୁଭବ କରୁଥିବା କହିଛନ୍ତି ତାଙ୍କର ମା ଓ ସ୍ଥାନୀୟ ବାସିନ୍ଦା। ମିନିମମ୍ ପ୍ରାଇସ୍ ମୁଁ ଦେଖିଲେ ବହୁତ ସକ୍ ହେଲେ 25,000 କି ତାଠୁ ବେଶୀ ବି ହେଇପାରେ। ତ ସେଇଠି ମୁଁ ଭାବିଲି ଏଇଟା ବନେଇବି ଗୋଟେ ଚିପ୍ ୱେରେ, ତ ସେଇଟା 7,500 ଭିତରେ ବନାଇଛି। ଏଇଠିକୁ PQ ଆମେ ଏମିତି ନାଁ ଦେଇଛୁ, କାହିଁକି ଏଇଟା ପାୱାର ପେଡ଼ାଲ ପ୍ରୋ ଅଛି, ତ ଆମେ ପେଡ଼ାଲ ବି କରିପାରିବା ଆଉ ମୋଟରଟା ପାୱାର ବି ଦେଇପାରିବା। ଏମିତି ନାହିଁ କି ଖାଲି ପେଡ଼ାଲ କରିବ କି ଖାଲି ପାୱାର ଦେବ, ଯେମିତି ଖାଲି ଆକ୍ସିଲେଟର ଯିବ ତାହେଲେ ସେ 25 କିଲୋମିଟର ପର୍ ଆୱାର ଯିବ, ଲେକିନ୍ ଏଇଟା ମିଶେଇକି ଯେମିତି ଯିବ ତ 45 କିଲୋମିଟର କି 50 କିଲୋମିଟର ପର୍ ଆୱାର ଯାଏଁ ଯାଇପାରିବ। ଛୁଆଙ୍କୁ କେବେ ବି ପ୍ରେସର କରିବା କଥା ନୁହେଁ କି ତୁମେ ଏଇଟା କର ସେଇଟା କର, ମାନେ କେତେ ମାର୍କ ଆଣ, ସେମାନଙ୍କୁ ମୋଟିଭେଟ୍ କରିବା ଯେ ଭଲ ପାଠ ପଢ଼, ଭଲ ପାଠ ପଢ଼ିଲେ ମାର୍କ ଅଟୋମେଟିକ୍ ଆସିଯିବ। ହଁ ଠିକ୍ ଅଛି, ବେଳେବେଳେ ମୁଁ ବି କହେ କି ସବୁ ଛାଡ଼ି ଦିଏ ପାଠ ପଢ଼ ବେଶୀ, ବାକି ତାକୁ ବି ସପୋର୍ଟ କରାହୁଏ କିଛି କରିବାକୁ ଚାହୁଁଥିବ। ଛୁଆମାନେ ଯାହା ଇଚ୍ଛା ଅଛି ତାଙ୍କର ଫିଲିଙ୍ଗସ୍କୁ ରେସ୍ପେକ୍ଟ ଦେବା ସବୁବେଳେ ଦରକାର। ସେ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ସାଇକେଲ ପାଇଁ ବାହାର କରିଛି, ଯେଉଁ 15 କିଲୋମିଟର ଯିବ ଆଉ ବେଲ୍ଟ ମାନେ ଗୋମାତାଙ୍କ ପାଇଁ ହେଉ, ସେ କୁକୁରମାନଙ୍କ ପାଇଁ ହେଉ ବାହାର କରିଛି, ତାଙ୍କର ଅସୁବିଧା ହେଲେ କ'ଣ ପ୍ରୋବ୍ଲେମ୍ ହେଲେ ସେଇଟା ସେ କେମିତି ସଲ୍ଭ ହୋଇପାରିବ, ଏଇଟା ପ୍ରକୃତରେ ଅଞ୍ଚଳ ସାରା ଓଡ଼ିଶା ପାଇଁ ଭାରତ ପାଇଁ ଗୋଟେ ଗର୍ବର ବିଷୟ। ଚାହୁଁଛି ଭାରତ ସରକାର ଆଉ ଓଡ଼ିଶା ସରକାର ଏହାକୁ ପ୍ରୋତ୍ସାହନ କରନ୍ତୁ ଆଉ ସମସ୍ତ ସ୍କୁଲ ପିଲାଙ୍କ ମାଧ୍ୟମ କଲେଜ ପିଲାଙ୍କ ପାଖରେ ଏଇଟା ଏଇ ଆଇଡ଼ିଆ ପହଞ୍ଚୁ, ଯେମିତି ପିଲା ଆହୁରି ନୂତନ ଭାବରେ ନୂଆ ନୂଆ ଜିନିଷ ଗଠନ କରିବାକୁ ତାଙ୍କୁ ପ୍ରୋତ୍ସାହନ ମିଳିବ। ନିଜ ପାଇଁ ପାଠ ତ ସମସ୍ତେ ପଢ଼ନ୍ତି, ହେଲେ ଆୟୁଷ୍ମାନଙ୍କ ପରି ଖୁବ୍ କମ୍ ବିଦ୍ୟାର୍ଥୀ ଅଛନ୍ତି ଯେଉଁମାନେ ଭଲ ପଢ଼ିବା ସହିତ ସମାଜ ପାଇଁ ଅବଦାନ ଦେଇ ପାଲଟନ୍ତି ପ୍ରେରଣା। ଭୁବନେଶ୍ୱର କ୍ୟାମେରା ପର୍ସନ୍ ଦେବେନ୍ଦ୍ର ମଲ୍ଲିକଙ୍କ ସହିତ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।